ହାଏ ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଯଦି ଆପଣଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ କିମ୍ବା ଏହି ଅକ୍ଷରର ବ୍ୟକ୍ତି ଆପଣଙ୍କ ପାଖାପାଖି ଅଛନ୍ତି ତ ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ କି ବ୍ୟକ୍ତିର ନାଁରୁ ତା'ର ପରିଚୟ ମିଳିଥାଏ, ଏହା ସହିତ ତା'ର ନାଁର ପ୍ରଥମ ଅକ୍ଷରରୁ ଆପଣ ସବୁକିଛି କରିପାରିବେ। ସବୁ ବ୍ୟକ୍ତିର ଜୀବନର ରହସ୍ୟ ତା ନାଁର ପ୍ରଥମ ଅକ୍ଷରରେ ଲୁଚି ରହିଥାଏ। ଏଥିପାଇଁ ଯେକୌଣସି ବାପା ମା' ନିଜ ଛୁଆ ଜନ୍ମ ହେବା ପରେ ତାହାକୁ ତାହାର ନାମ ଭାବି ଚିନ୍ତି ଦେଇଥାନ୍ତି, ଏହା ସହ ଜ୍ୟୋତିଷଙ୍କୁ ଡାକି ନାମକରଣ କରାଇଥାନ୍ତି। ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ଲୋକଙ୍କ ସ୍ୱଭାବ କିପରି ହୋଇଥାଏ। ଯଦି ଆପଣମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ବା ଆପଣଙ୍କ ପାଖରେ ଏହି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତି ଅଛନ୍ତି ତାହେଲେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ କରିନିଅନ୍ତୁ। ଏହି ଅକ୍ଷର ନାଁ ବାଲା ଲୋକେ ଯେତିକି ପରିଶ୍ରମୀ ଅଟନ୍ତି ସେତିକି ଧୈର୍ଯ୍ୟବାନ ବି ଅଟନ୍ତି। ଯଦି ତାଙ୍କ ବିଷୟରେ କେହି ବି ଖରାପ କଥା କହେ ତେବେ ସେ ଜଲ୍ଦି ରାଗିଯାଆନ୍ତି ନାହିଁ ଓ ସବୁ କଥାକୁ ବହୁତ ଧ୍ୟାନର ସହ ବୁଝିବାକୁ ଚେଷ୍ଟା କରନ୍ତି। ଏହି ଲୋକଙ୍କର ଆଉ ଏକ ଭଲ ଗୁଣ ହେଲା କି ଏମାନେ କାହାକୁ ବି ନିଜ ଆଡ଼କୁ ଅତି ଶୀଘ୍ର ଆକର୍ଷିତ କରିପାରନ୍ତି, କିନ୍ତୁ ଏହା ପରେ ସତ୍ତ୍ୱେ ବି ସେମାନେ ରୋମାଣ୍ଟିକ୍ ମଧ୍ୟ ହୋଇନଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଓ ଅନ୍ୟମାନଙ୍କୁ ରୋମାନ୍ସ ପସନ୍ଦ ଲାଗେ ନାହିଁ। ଲୋକେ ଏମାନଙ୍କ ଆଡ଼କୁ ଟାଣି ହୋଇ ଆସନ୍ତି। ଏମାନେ ଅଲଗା ଲୋକଙ୍କ ତୁଳନାରେ ବହୁତ ଅଲଗା ହୋଇଥାନ୍ତି। ସମ୍ପର୍କ କଥା କହିଲେ ଏମାନେ ବହୁତ ଗମ୍ଭୀର ହୋଇଥାନ୍ତି। ସେମାନେ ନିଜ ରିଲେସନଶିପ୍କୁ ନେଇ ବହୁତ ସିରିୟସ୍ ରୁହନ୍ତି। ଏମାନେ ପ୍ରେମ ମାମଲାରେ ଆଗରେ ରୁହନ୍ତି କିନ୍ତୁ ରୋମାନ୍ସ ପସନ୍ଦ ଆସେ ନାହିଁ। ଏହି ମାମଲାରେ ଏମାନେ ପଛରେ ରହିଯାଆନ୍ତି। ଏମାନଙ୍କ ମନର କଥା ମନରେ ରଖନ୍ତି, ସେ ନିଜ ପାର୍ଟନରକୁ କିଛି ବି କହନ୍ତି ନାହିଁ। ଏମାନେ ନିଜ ଫିଲିଙ୍ଗସ୍କୁ ସେୟାର କରିବା ପସନ୍ଦ କରନ୍ତି ନାହିଁ। ଲୋକେ ବହୁତ ଥର ଏମାନଙ୍କୁ ଭୁଲ ଭାବେ ବସନ୍ତି। ଏମାନଙ୍କୁ ବହୁତ ଥର ସେହି ଜିନିଷ ପସନ୍ଦ ଆସିଥାଏ ଯାହା ସବୁଠାରୁ ଅଲଗା ହୋଇଥାଏ। ଏମାନେ ସମସ୍ତଙ୍କ ସହିତ ଚଳିଯାଆନ୍ତି କିନ୍ତୁ ଅନ୍ୟ ଲୋକଙ୍କ ନଜରରେ ଏମାନେ ଭୁଲ ବୋଲି ଧରାପଡ଼ନ୍ତି। ଏମାନଙ୍କ ମଧ୍ୟରେ ସାହସର କୌଣସି ଅଭାବ ନଥାଏ। ଏମାନେ ଯେଉଁ କାମ ବି କରନ୍ତି ତାହାକୁ ସେ ପରିଶ୍ରମ ଦ୍ୱାରା ପୂରା କରନ୍ତି ଓ ଏମାନଙ୍କୁ କେବେ ବି କୌଣସି କାମ ଭୟ ଲାଗିନଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏହି ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ଫ୍ରେଣ୍ଡସ୍ମାନଙ୍କ ସହିତ କରିଦିଅନ୍ତୁ ସେୟାର ଏବଂ ନିଜର ମତାମତକୁ କମେଣ୍ଟ ବକ୍ସ ଜରିଆରେ ଆମ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ଧନ୍ୟବାଦ।